ଓଡ଼ିଶାର ପ୍ରତିଷ୍ଠିତ ସୁଭଦ୍ରା ଯୋଜନାର ଲକ୍ଷ୍ୟ ହେଉଛି ମହିଳାଙ୍କୁ ଆର୍ଥିକ ସାହାଯ୍ୟ ଦେବା। ଏପର୍ଯ୍ୟନ୍ତ ପ୍ରାୟ 60 ଲକ୍ଷ ମହିଳା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପାଇସାରିଛନ୍ତି। କିନ୍ତୁ ବର୍ତ୍ତମାନ ଏହା ସହିତ ଜଡ଼ିତ ଏକ ବଡ଼ ସମସ୍ୟା ସାମ୍ନାକୁ ଆସିଛି। ସାଇବର ଲୁଟେରାମାନେ ଆଖି ପକାଇଛନ୍ତି ଏହି ଟଙ୍କା ଉପରେ। ଯଦି ଆପଣ ସୁଭଦ୍ରା ଯୋଜନାର ହିତାଧିକାରୀ ହେବେ, ତେବେ ଆପଣଙ୍କୁ ସତର୍କ ରହିବା ନିତାନ୍ତ ଆବଶ୍ୟକ। କେବଳ ଟିକିଏ ଭୁଲ କଲେ ଠକ ଲୋକମାନେ ଆପଣଙ୍କ ଆକାଉଣ୍ଟରୁ ସମସ୍ତ ଟଙ୍କା ଚୋରି କରିଦେବାର ଖତରା ରହିଛି। କେବଳ ସୁଭଦ୍ରା ଟଙ୍କା ନୁହେଁ, ବରଂ ଆପଣଙ୍କ ଆକାଉଣ୍ଟରେ ଥିବା ଅନ୍ୟାନ୍ୟ ଟଙ୍କା ମଧ୍ୟ ଚୋରି ହେବାର ସମ୍ଭାବନା ରହିଛି। ତେବେ ଏହାକୁ ରୋକିବା ପାଇଁ ଏହି ପଦକ୍ଷେପ ଗୁଡ଼ିକ ନିହାତି ନେବା ଜରୁରୀ। ଆପଣ ପ୍ରତ୍ୟେକ ଦିନ ଆପଣଙ୍କ ମୋବାଇଲରେ ମେସେଜ ଏବଂ ଆକାଉଣ୍ଟକୁ ଚେକ୍ କରନ୍ତୁ ଏବଂ ଯଦି କିଛି ସନ୍ଦେହ ଲାଗେ, ତେବେ ତୁରନ୍ତ ସାଇବର ଥାନାକୁ ଯୋଗାଯୋଗ କରନ୍ତୁ। ଏକ ଉଦାହରଣ ସ୍ୱରୂପ ଭାବେ ଜଣେ ମହିଳାଙ୍କ ଆକାଉଣ୍ଟରୁ ଏହିଭଳି ମାମଲାରେ ଜଡ଼ିତ 1 ଲକ୍ଷରୁ ଅଧିକ ଟଙ୍କା ସାଇବର ଠକମାନେ ଚୋରି କରିଛନ୍ତି। ଆପଣଙ୍କ ଟଙ୍କାର ସୁରକ୍ଷା ଆପଣଙ୍କ ହାତରେ। ତେବେ ଆପଣଙ୍କ ସାଇବର ସୁରକ୍ଷା ନିଶ୍ଚିତ କରିବା ପାଇଁ ଏହିଭଳି କିଛି ପଦକ୍ଷେପ ନେବା ଆବଶ୍ୟକ, ଯଥା ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବାରମ୍ବାର ଚେକ୍ କରିବା ଦରକାର। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କଲାବେଳେ ସତର୍କ ରହିବା ଦରକାର। ଯଦି ଆପଣଙ୍କ ଆକାଉଣ୍ଟ ରିଲେଟେଡ୍ କୌଣସି ସନ୍ଦେହ ଲାଗେ, ତେବେ ତୁରନ୍ତ ସାଇବର ଥାନା ସହ ଯୋଗାଯୋଗ କରନ୍ତୁ। ଆପଣଙ୍କ ପିନ୍ ଏବଂ ଓଟିପି କେବେ ସେୟାର କରନ୍ତୁ ନାହିଁ ଏବଂ କିଛି ସମୟ ବ୍ୟବଧାନରେ ନିଜ ପାସୱାର୍ଡ଼ ଅଥବା ପିନ୍କୁ ମଧ୍ୟ ଚେଞ୍ଜ କରିବା ଜରୁରୀ ଅଟେ।